ଯେତେବେଳେ ହଷ୍ଟେଲ ରହୁଥିଲୁ ହେଲା ରାତି ସମସ୍ତଙ୍କୁ ପ୍ରାୟ ଟଏଲେଟ୍ ଲାଗେ କାହିଁକିନା ଭାତ ଖାଇଲା ବହୁତ ବହୁତ ପାଣି ପିଇ ଦେଇଥାଉ। ତାପରେ ଝରକା ଥାଏ ଆମର ବେଡ଼ରୁମ୍ରେ, ସେ ଝରକାରେ ରୋଡ଼ ଥାଏ, ହେଲେ ସେଠି ରୋଡ଼ 4-5ଟା ଖୋଲା ହେଇଥିଲା ମାନେ ନଥିଲା ସେଠି, ହେଲେ ସେ ଝରକା ସେଠାରେ ଜଣଙ୍କର ବାକ୍ସ ରଖା ହେଇଥାଏ। ହେଲେ ଜଣକୁ ଯେତେବେଳେ ଟଏଲେଟ୍ ଲାଗେ ସମସ୍ତଙ୍କୁ ଉଠା ହୁଏ, ତାପରେ ସମସ୍ତେ ଟ୍ରେନ୍ ଗାଡ଼ି କରି ଲାଇନ୍ ଲାଗିଥାନ୍ତି, ତାପରେ ଡେଇଁକି ଡେଇଁକି ଝରକା ଯାଆନ୍ତି ତାପରେ ଏକ କରି ସାରିଲେ फिर ଟ୍ରେନ୍ ଗାଡ଼ି କରି ଲମ୍ବା ଲାଗିବେ ଲାଇନ୍, ତାପରେ ଝରକାକୁ ଡେଇଁ ଡେଇଁ ଆସିବେ। ତାପରେ ଥରେ 3-4 ଜଣ ସାଙ୍ଗକୁ ଝାଡ଼ା ଲାଗିଲା ସେମାନେ କେମିତି ଝାଡ଼ା ଯିବେ, ଲାଟ୍ରିନ୍ ତ ବହୁତ ଦୂର ଅଛି ଆଉ ବହୁତ ଡର ବି ଲାଗେ। ସେମାନେ କ'ଣ କି ଗୋଟେ ଆମ ରୁମ୍ ପାଖରେ ଗୋଟେ କୂଅ ଅଛି ଡଷ୍ଟବିନ୍ ବାଲା, ସେଠି ସବୁ ପେଚରା ପେଚରା ଫିଙ୍ଗା ହୁଏ। ହେଲେ ସାଙ୍ଗମାନେ ଜରିରେ ଝାଡ଼ା କରିକି ଆଉ ସେ ଡଷ୍ଟବିନ୍ କୂଅରେ ଫିଙ୍ଗିଦେଲେ। ଆଉ ସକାଳେ କହିଲେ ଆମେ ଯୋଉ ହସିଛୁ ବାପରେ ଯୋଉ ହସିଛୁ, ତାପରେ ଦିଦି ମାନେ କିଏ କ'ଣ ଏମିତି କେଚରା କରୁଛୁ କୂଅରେ।